ଚୁଲି ଗଣେଶ ପୂଜା ପାଇଁ ଚୁଲି ଖୋଳା ଚାଲିଛି ଫିଷ୍ଟ ପାଇଁ ପୁରା ସଉଦା ଅଛି ପୁରା କଟା ହେଇ ଥୁଆ ହେଇଛି ଅଲରେଡ଼ି ଆଳୁ ଏଠି ପିଆଜ ପିଆଜ ତାର ଲାଗନି ଜିନିଷପତ୍ର ହେଉଛି ଗଣେଶ ପୂଜା ହେଉଥିଲା ଯେଉଁ ଫିଷ୍ଟ ଚାଲିଛି ଆମର ଆୟୋଜନ ହେଇପାରିନଥିଲା ଫିଷ୍ଟ ଏଇଟା ଚୁଲି ଖୋଳା କାର୍ଯ୍ୟକ୍ରମ ଫାଷ୍ଟ ଷ୍ଟାର୍ଟ ହେଇସାରିଛି ସେଠି ଚୁଲି ଖୋଳା ଷ୍ଟାର୍ଟ ହେଇସାରିଛି ଆଉ ନାହିଁ ତ ଆଉ ପୁରା ହେଭି ରୋଷେଇଆ ଚୁଲି ଖୋଳା କାର୍ଯ୍ୟକ୍ରମ ଚୁଲି ଖୋଳା କାର୍ଯ୍ୟକ୍ରମ ଚାଲିଛି ଦୀପକ ଚାଳିଶ ଟଙ୍କାର ସୁପର ଏମ୍ ସି ଷ୍ଟାଣ୍ଡ ପୁରା ପୁରା ନାଚି ନାଚି ପୁରା ଟିକେ ଏଠି ତ ଫାଷ୍ଟ ଷ୍ଟେଜ୍ ଆରମ୍ଭ ହେଇସାରିଛି ଯେକି ଆମର ଚୁଲି ଖୋଳା ଚାଲିଛି ସରିଲା ପରେ ଏଠି ଆମର ସମସ୍ତେ ସି ସି ଟି ମୋବାଇଲ ଏଠି ଆଉ ସେଠି ଡିଆଗ ଫାଗ ବାଜୁଛି ଡିଜେ ଫିଜେ ବାଜିକି ଆଉ ଏପଟେ ତ ଆଳୁ ଫାଳୁ କଟା ଚାଲିଛି ଏବେ ରୋଷେଇ ଷ୍ଟାର୍ଟ ହେବ ଆସ୍ତେ ଆସ୍ତେ ଏମାନେ ବହୁତ ଏନ୍ଜୟ କରୁଛନ୍ତି ଗୀତ ବଜେଇକି ନାଚୁଛନ୍ତି ପରିଶ୍ରମ ପିଲା ସିଲୁ ନିଜେ ନିଜେ ଫ୍ଲାସ୍ ପକେଇକି କହୁଛି ବହୁତ ପରିଶ୍ରମ ପୁରା ଟାହି ଦେଉଛନ୍ତି ବିଭମ ଟାହି ଦେଇ ଯାଉଛନ୍ତି ମାନେ ଚୁଲି ଖୋଳା ହେଉଛି ଆମେ ଆୟୋଜନ ସମ୍ପଦ କାମ ତରକାରୀ ବର୍ତ୍ତମାନ ସରିଲାଣି ଖାଇବା ଷ୍ଟାର୍ଟ ହେବ ରୋଷେଇଆ ଘଣ୍ଟା ଚାଲିଛି ପିଟିଆ ହେଉଛି ଆଳୁଟାକୁ ଏବେ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ ଗଣେଶ ପୂଜା ଆମର ଯିଏକି ଫିଷ୍ଟ ହେଉଛି ଇଏ କିଛି କାମକୁ ନେଇଗଲି ଖାଇବାକୁ ଆସିରି ଏବେ ଭାତ ଅଲରେଡ଼ି ବଢ଼ା ସରିଲା ସମସ୍ତଙ୍କର ଏବେ ତରକାରୀ ହେଇଛି ସେଠି ହେଇକି ଥୁଆ ହେଲାଣି ତମେ ସେଠି ବସିଛି ଖିଆ ଚାଲିବ ୟା ପରେ ନେକ୍ସଟ ପର୍ଯ୍ୟାୟ ଘରକୁ ପାର୍ସଲ ନେଇ ଯିବା ଆଉ ଲାଗିଲାଣି ଆଉ ଆମେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ଆମେ ଖାଇବା ସରିଲା ଏବେ ଆମେ ଘରକୁ ଯାଉଛୁ।